ଷୋଳହଳ ଗ୍ରାମରେ ରଜ ମହୋତ୍ସବ ପାଳିଲେ କିଶୋରୀ। ସାରା ଓଡ଼ିଶା ପାଳୁଛି ରଜ। ରଜକୁ 3 ଦିନ ଧରି ପାଳନ କରିଛନ୍ତି ସତ୍ୟବାଦୀର ଷୋଳହଳ ଗ୍ରାମବାସୀ। ଗ୍ରାମରେ ଆୟୋଜିତ ହୋଇଥିଲା ରଜ ମହୋତ୍ସବ 2024। ଏଥିରେ ପ୍ରାୟ 40ରୁ ଅଧିକ ଓଡ଼ିଶୀ, ଆଧୁନିକ, ଭଜନ, ସଙ୍ଗୀତର ତାଳେ ତାଳେ ନାଚିଥିଲେ କିଶୋର କିଶୋରୀ। ଏହି ପରିବେଶରେ ଝୁମିଥିଲେ ଗ୍ରାମବାସୀ। ରଜକୁ ପାନ ଖାଇ, ନୂଆ ବସ୍ତ୍ର ପରିଧାନ କରି, ସାଙ୍ଗମାନଙ୍କ ମେଳରେ କାଟି ବେଶ ଖୁସି ମନାଇଛନ୍ତି ସମସ୍ତେ। ରଜ ମହୋତ୍ସବ ଆମେ ସମସ୍ତେ ମିଶିକି କରୁଛୁ। ଆମକୁ ସବୁ କ୍ଲବ ପିଲା ବି ସାହାଯ୍ୟ କରୁଛନ୍ତି। ଆମେ 3 ବର୍ଷ ହେଲାଣି ରଜ କଲାଣି ଏଇଟାକୁ ମିଶେଇକି। ଆଉ ଏମିତି ଦୋଳି ଫୋଳି ବାନ୍ଧୁଛୁ, ତାପରେ ପିଠା ପଣା ସବୁ ଖାଉଛୁ। ସମସ୍ତେ ସାଙ୍ଗ ହେଇକି ମହୋତ୍ସବଟା କରୁଛୁ ବୋଲି ବହୁତ ଖୁସି ଲାଗୁଛି। ତାପରେ ସବୁ ଆୟୋଜନ କରୁଛୁ। କ'ଣ ସବୁ ରଜ 3 ଦିନରେ କ'ଣ କଲ? ରଜ 3 ଦିନରେ ଫାଷ୍ଟ ରଜ ମାନେ ଗୋଟେ ଦିନ ଆଗରୁ ଥିବାରୁ ଦୋଳି ପଡ଼ିଆକୁ ଆସି ବନ୍ଧାବନ୍ଧି କଲୁ। ତାପରେ ସମସ୍ତେ ମାନେ ମାନେ ପ୍ରିପାରେସନ୍ କରିକି ମାନେ କେମିତି କ'ଣ ନାଚ କରିବୁ, କେମିତି ମେକଅପ୍ ଫେକଅପ୍ ସବୁ ପିଲାମାନେ ନେବେ, କିଏ କ'ଣ ଦାୟିତ୍ୱ ନେବେ, ଏମିତି ସବୁ କରିକି ତାପରେ ରଜ ଦିନ ଏମିତି ପିଠାପଣା ଖାଇଲୁ, ଦୋଳି ଖେଳିଲୁ। ତାପରେ ରଜ ସଂକ୍ରାନ୍ତି ଦିନ ମହୋତ୍ସବଟା ଆରମ୍ଭ କଲୁ। ଏମିତି ରଜ ମହୋତ୍ସବ ହେଉଛି କେତେ ବର୍ଷ ହେଲାଣି? তুমি କ'ଣ ଡ୍ୟାନ୍ସ ସବୁ କରୁଛ? 3 ବର୍ଷ ହେଲାଣି କରୁଛ। ଆଜି ରଜ ମହୋତ୍ସବରେ କେମିତି ପ୍ରିପେୟାର କରିଥିଲ ଡ୍ୟାନ୍ସ କରିବା ପାଇଁ? ପିଲାଙ୍କୁ ତ ଆମେ ସବୁ ମିଶିକି ଡ୍ୟାନ୍ସ ଶିଖାଉ। ତାପରେ ଆମ ପିଲାଙ୍କୁ ନେଇକି 2 ବର୍ଷ ହେଲା ଆମେ ସବୁ ଶିଖାଉଛୁ। କ'ଣ ଡ୍ୟାନ୍ସ ସବୁ ଶିଖେଇଛ? ସମ୍ବଲପୁରୀ, ତାପରେ ଭଜନ, ତାପରେ ଆଲବମ୍, ଆଧୁନିକ। ଆଜି ଯୋଉ ପ୍ରିପେୟାର ସବୁ ହେଇଥିଲା ଡ୍ୟାନ୍ସ ପାଇଁ କେତେ ଦିନ ହେଲା ପ୍ରିପେୟାର କରୁଥିଲ? ଆମେ 3-4 ମାସ। କ'ଣ ନାଚ ଅଛି ଆଜି କରିବା ପାଇଁ? କେତେଟା ନାଚ ହେଇଛି ଆଉ କ'ଣ ନାଚ ସବୁ ଶିଖେଇଛ ପିଲାମାନଙ୍କୁ କରିବା ପାଇଁ? 5ଟା ଡ୍ୟାନ୍ସ ହେଇଛି, ଆହୁରି ଅଛି। କ'ଣ ନାଚ ଅଛି? ଆଉ 35ଟା ଅଛି। କ'ଣ ଅଛି? ଆଉ ସମ୍ବଲପୁରୀ ଅଛି, ଓଡ଼ିଶୀ ଅଛି, ଭଜନ ବି ଅଛି, ଆଧୁନିକ ବି ଅଛି। ରଜ ମହୋତ୍ସବ ହେଉଛି, ସବୁ ଝିଅମାନେ ଏକାଠି ହେଇଛ, କେମିତି ଖୁସି ଲାଗୁଛି? ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।